ବୁଡ଼ି ବୁଡ଼ି କା କହୁଛୁ କଳା ଟିକେ ମୁଣ୍ଡରେ ମାରିଦେଲେ ଟୋକି ହେଇଯିବି ମୋ ଗାଲ କ'ଣ ଚାକୁଆ ହେଇଗଲାଣି ମୋ ନାତି ଗୁଡ଼ାକ କୁଣ୍ଡୁ କୁଣ୍ଡୁ ହେଲାଣି ମୋ କତିକି ଆସିବାକୁ। ଏବେ ରେଡ଼ି କରିଦେଲା ବୋଉ ମୁଁ ଏବେ ସବୁ ନେଇକି ଯିବି ମାମୁଁ ଘରକୁ ବାହାରିବି ଏବେ ବୋଉ ଏବେ ବାହାର କଲା ସାଇକେଲ ମୁଁ ବାହାର କରିଛି ମୁଁ ଏବେ ଯିବି ମାମୁଁ ଘରକୁ। ମାମୁଁ ଘରଟା ଆମର ଆକ୍ଚୁଆଲି ପାଖ ସେଥିପାଇଁ ମୁଁ ସାଇକେଲରେ ପଳେଇବି। ବୋଉ ଏବେ ତାର ମୋ ସାଇକେଲରେ ଟଙ୍ଗଉଛି ଆଉ ମୁଁ ଏବେ ଯିବି ନେଇକି। ମୁଁ କ'ଣ ଧରିବି ନା ହେଇଯିବ ନା କେରେଲ ଦେଇଦେ ମୁଁ ନେଇକି ଯିବି କେରେଲ ଯେଉଁ ଟଙ୍ଗେଇ ଦେ ଏମିତି ଦୁଇଟା ବେଗ ଟଙ୍ଗେଇକି ଯିବି ପୁରା ମୋ ହ୍ୟାଣ୍ଡେଲ ଆଜି ହଲିଲା ଆଉ ଏତେ ଲୋଡ୍ କରିଦେଇଛୁ। ବାପରେ ପୁରା ଏତେ ଜୋରେ ବୋଉ ନଦୀ ଦେଇଛି ଯେ ମୁଁ ପାଇଡାଲ ବି ବୁଲେଇ ପାରୁନି ମାନେ ଗୋଡ଼ ବାଜୁଛି ବ୍ୟାଗ୍ରେ। ମୁଁ ଏବେ ପାଖାପାଖି ହେଇଗଲି ମାମୁଁ ଘରର। ଆକ୍ଚୁଆଲି ମାମୁଁ ଘର ଆମ ଘର ପାଖରୁ ବହୁତ କମ୍ ବାଟ 5 ମିନିଟ୍ ଖଣ୍ଡେ ଲାଗିଲା ସାଇକେଲ ବୋଧେ ପହଞ୍ଚିଗଲି। ଏଇଟା ହେଉଛି ଆଈ ଘର। ଆଈ ଆଈ ଆସେ ଆସେ ଟିକେ କାଢ଼ିବୁ ଏ ବ୍ୟାଗ୍। ଆଈ ଆସିବ ଏବେ ଆଈ ଆସିଲା ଏବେ ଘରୁ ବାହାରିକି କ'ଣ ମଙ୍ଗଳବାର ଆସିବା ଆଉ ଧରିବି ନା କାଢ଼ିଦେବୁ। କୋଉଠି ରଖିବା କୋଉଠି ତୋର ଭଲ ଝିଅକୁ ଏମିତି ପାଖରେ ବାହାର କରିଦେଲୁ ନା ଭଲ ଆଉ ହେଲ୍ପ ହଉଛି ନା ହଉନି କହନି। ଆଇତରେ ଏଠି ଲୁଗା ଧୋଉଥିଲା ମୁଁ ଡାକିଲି ବୋଲିକି ଅଧା ଧୋଇ ଦେଇକିନା ଗଲା ଆଉ ପୁଣି ଆସିକି ଏବେ ଲୁଗା ଧୋଇଲା। ଏବେ ମୁଁ ଯାଉଛି ମାଉସୀ ଘର ଆଈ ଘର ବି ଦେଖିଲେ ମାଉସୀ ଘର ବି ଦେଖନ୍ତୁ ସେଇ ଯେଉଁ ଘରଟା ଦେଖାଯାଉଛି ସେଇ ଘରଟି ସବୁ ପାଖରେ ମାଉସୀ ଘର ଆମ ଘର ଆଈ ଘର ସବୁ ପାଖ। ତ ମାମୁଁ ଘର ପାଖରୁ ମାଉସୀ ଘରକୁ ଚାଲିକି ପଳେଇ ଆସିଲି। ମାମୁଁ ଘରକୁ ଆସିଥିଲି ଭାବିଲି ଟିକେ ଯାଉଛି ମାଉସୀ ଘର ବୁଲିକି ଟିକେ ପଳେଇ ଆସିବି। ଏଇଟା ହେଉଛି ମାଉସୀ ଘର ଏକା ବେଳେକେ ଦୁଇଟା ଜାଗା ବୁଲା ହେଇଯିବ ସେ ଯୋଉଠି ପଳେଇ ଆସିଥିଲି। ହେଇଗଲା ମାଉସୀ ଘର ଦେଖନ୍ତୁ ମାଉସୀ ତାର ବସିକି ଏଇଠି ରୋଷେଇ କରୁଛି। ମାଉସୀ ଭଲ ଅଛୁ ଦେହ ପା ମୋର ଟ୍ୟୁସନ୍ ଫ୍ୟୁସନ୍ ଆଉ କେତେବେଳେ ଫାଙ୍କା ହେଲି ଆସିବି। ଇଏ କ'ଣ ବଢ଼ି ଆସିବି ଆଉ ମାଉସୀର ଏଇଠି ଘର କାମ ଚାଲିଛି ଅଧା ହେଇଛି ମଉସା ଆଉ ମିସ୍ତ୍ରୀ ଭାଇ କାମ କରୁଛନ୍ତି। ମାଉସୀ ତାର ଏଇଠି ବସିକି ଛତୁ ଛଡ଼ଉଛି। ଆକ୍ଚୁଆଲି ମାଉସୀ ଘର ଟିକେ କାମ ହେଉଛି ନା ସେଥିପାଇଁ ଦୁଇଟା ରୁମ୍ରେ ଖାଲି ଚଳେଇବାକୁ ପଡ଼ୁଛି। ଏଇଠି ସବୁ ଥୁଆ ହେଇଛି ସବୁ ଜିନିଷପତ୍ର ଅଧା ଆଉ ଗୋଟେ ରୁମ୍ ସେପଟରେ ଅଛି ସେଠି ଅଧା ଏମିତି ଥୁଆ ହେଇଛି। ଏବେ ଘର କାମ ଚାଲିଛି ଆପଣଙ୍କୁ ତ ବୁଲେଇକି ଦେଖେଇଲି ଘର କାମ ହେଉଛି ବୋଲିକି। ଏବେ ମାଉସୀ ଘରୁ ବୁଲିକିନା ଆସି ସାରିଲି ଏବେ ମାମୁଁ ଘରକୁ ଆସିଥିଲି। ଆଈ ବୋଉ ଫୋନ୍ କରିଥିଲା ତୋ ସହ କଥା ହେବାକୁ କରସାରେ ଆଈ ତାର ଗାଧୋଇ ପାଧୋଇ ଆସିକି ଠାକୁର ପୂଜା କରୁଛି। ମାମୁଁ ମାଇଁ କୋଉଦିନ ଆସିବେ? ମୋର ତ ଫୋନରେ ପଇସା ନାହିଁ ଆଉ ସିଏ ତାର ଫୋନ ଏପର୍ଯ୍ୟନ୍ତ ଅଲଗା ଫୋନ କହୁ ଫୋନ କହୁ କିଛି ଜଣାନି ଆଉ ସିଏ କିଛି ଜଣାଉନି କି ତମ ଘରକୁ ହଉ କିଛି ଜଣେଇନି ମୁଁ ତାକୁ କହିଥିଲି ଶନିବାର ଆସିବି। ଓହୋ
ସେ ବୋଧେ ସେ ଶନିବାର ଆସିବେ ମାଇଁ ଆଉ କ'ଣ? କିଏ ଜାଣିଲା? ହଁ ମା ଆସିବେ ବୋଧେ, ତୁ କହିଥିଲୁ ଆଉ ଆସିବେ ଆସିବେ। କଥା ହେଇଯିବି ଆଉ। କାଲି ମାଇଁ ଫୋନ୍ କରିଥିଲେ ବା, ବୋଉ କଥା ହଉଥିଲା। କ'ଣ କହୁଥିଲା? ମୁଁ ଜାଣିନି, ବୋଉ କଥା ହଉଥିଲା। ବୁଲି ଆସିଆ ଭଗନାଇ ଘରୁ। ଭଗନାଇର ତାର ପୂଜା ସରିଗଲା। ପୂଜା ସରିଗଲାଣି? ଆଉ ଭଲ ଅଛ? ଭଲ ଅଛି। ତମେ ଭଲ ଅଛ? ହଁ ଭଲ ଅଛି। ଆଇ ତୁ କ'ଣ ଭୋଗ କଲୁ? ନିଜେ ନିଜେ ଭୋଗ ଖାଇଦେଲୁ, ମତେ ଦେଲୁନି। କ'ଣ ଭୋଗ ମତେ ଦେଲୁ? ବଇଛି ଭୋଗ ଖାଇବି, ତୁ ପୂଜା କରୁଥିଲୁ, ମତେ ଦେଲୁନି ଭୋଗ, ଖାଇଦେଲୁ। କ'ଣ ସରୁ ଚକୁଳି ଭଜା ଥରେ ଥରେ ଏତେ ସ୍ନେହରେ ଦେଉଛୁ ବୋଲି ଥରେ ଖାଇବି। ନାଇଁ ମ ତୁ ଖଣ୍ଡେ ଧରୁନୁ ଧରୁନୁ। ତୁ ଖଣ୍ଡେ ଖାଇଦେ, ମୁଁ ଖଣ୍ଡେ ଖାଇଦେ। ଏଇଠି ମତେ ତ ଭଲ ଲାଗେ ସରୁ ଚକୁଳି। ତାକୁ ବୋଉ କରିକି ଦେଇଛି। ଏ ସେ ମାଇଁ ଧାନ ଆଣିକି ବସିଲା, ମୁଁ ଟିକେ ସେ ତା ଗୋଟେ ସହଯୋଗ କଲି ସେଇଥିରେ। ଆଇ ତାର ଗାଧେଇ ପାଧେଇ ପୂଜା କରି ଖାଇଦେଇକି ପାନ ଭାଙ୍ଗିଲା ବସି ଖାଇବ ବୋଲିକି। ତୁ ବି ତା ଆଇ ଦେଖିବୁ। ଆଈର ମୋର ଏବେ ଯାଉଛୁ ଟିକେ ବାରି ବୁଲିବା ପାଇଁ। ଏବେ ତାଙ୍କର ଦେଖିବି ହଳଦିଆ କୋଉଟା ହେଇଛି। ହଳଦିଆ କିଏ ଦେଖାଯାଉଛି? ଏଇଟା ଦେଖାଯାଉଛି, ଏଇ ଯୋଉ ବଡଟା ହେଇଛି ଠିକ୍ ଅଛି। ମୁଁ ଜାଣିପାରୁନି। ଖାଇବେ ଏଇ କଥା ଦେଖାଯାଉଛି ବନିଲା କେତେବେଳେ ଉପରଟା ତ? ହଁ ହଁ ଏଇ କରଟା ହଁ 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 ହଁ। ସେଟା ପାରିବୁ ନା କ'ଣ? ଆଈର ମୋର ଏବେ ଆସିଛୁ ବେଲ ପାରିବୁ। ଏବେ ଆଈ ଘର ବାରି ବୁଲଉଛି, ଦେଖନ୍ତୁ। ହେ ପୁରା ପଡ଼ିଲା ତ। ବଢ଼ିଆ ପାଚିଥିଲା ଆଈ, ବଢ଼ିଆ ପାଚିଥିଲା ବେ। ଆଈର ମନ ଦୁଃଖ ହେଇଗଲା। ପୁରା ବଢ଼ିଆ ପାଚିଥିଲା ଗୋଟେ ବେଲ, ପଇଲା ତ ସାଙ୍ଗେ ସାଙ୍ଗେ, ଆଉ କିଛି ନାହିଁ, ପୁରା ଛତର ଛାର ହେଇଗଲା। ଏଇ ମନ ଦୁଃଖ ହେଲା? ଆଁ ମନ ଦୁଃଖ ହବନି? ଭଲ ବେଲଟା। ନା ପଡୁନି। ତୁ ଦେଖୁନୁ କୋଉଟା ବନିଛି? ଏଇଟା ବନିଛି। ଦେଖିଲୁ ଏଇଟା ବନିନି। ହଲା ଦେଖିବା ପଡୁଛି ନା ପଡୁନି। ହଲେଇଲେ ପଡିବ। ଆଉ ବନିଥିବ ଯଦି ମୁଁ କହିବି, ସେଇଟା ପାଚି ଯାଇଛି ବୋଲି ପୂଜା ସେଇଟା ଗଳି ପଡ଼ିବ। ଆରେ ସେ କୋଉଟା ହେଇଛି ଆଉ ତୁ କୋଉଟା ହିଁ ହଲଉଛୁ? ହଁ ତୁ ତା ଉପରଟା ହିଁ ହଲଉଛୁ ବା। ଠାକୁରଙ୍କୁ ଡାକିକି କହୁଛୁ ନ ଫାଟିବ କି? ମୁଁ କ୍ୟାସ୍ ଧରିଦେବି ଆଉ ତୁ ପକା। ଆଉ ନା ହେଲାନି। ଆଇ ତୋର ଜୋର ନାହିଁ। ମୁଁ କରିବି, ଦଉନୁ ଦେ। ଆଇ ଆଇ ଏ ଆଇ ଦେ, ମୁଁ ହଲଉଛି ଦେ। ଛାଡେ ଛାଡେ। ମୋବାଇଲ ଗଳି ପଡିବ ହାତରୁ। ନା ମୋବାଇଲ ପଡିବନି, ମୁଁ ଏଣେ ଟାଣି ନେଇ ଦୂରକୁ ପଳେଇବି। ନା ଇଏ ହେଇନି ବୋଧେ, ଟୋଟାଲି ହଉନି। ହଁ ବେ, ସେ ଡାଳ ଧିରେ ନାଗିଛି, ତା ମୂଳରେ ନାଗିନି। ବେଲ ମୂଳରେ ବାବାରେ, ଡାଳରେ ନାଗିଛି। ହେ ବେଲ ଧିରେ ଲାଗିଛି ବା, ଡାଳରେ ଲାଗିନି। ଆଇ ଆମେ ହଲେଇ ହଲେଇକି ଏତେ ପତ୍ର ବାହାର କରିଦେଲେ, କିନ୍ତୁ ବେଲ ପଡ଼ିଲାନି। ଡାଳ ହଲେଇକି ଖାଲି ପତ୍ର ଗଦା ହେଲା ପଛେ, କିନ୍ତୁ ବେଲ ପଡ଼ିଲାନି। ଭଲ ଅଛି ନା ଫାଟିଛି? ଧଳା ଧଳା ଗୁଡ଼ା କ'ଣ ହେଇଛି କେମିତି? ତମର ସେଠି କିଏ ଧାନ ବସଉନି? ହଁ ଉଷା ହଉଛି। ହଁ ଉଷା ହଉନି? ଏଇ ଯୋଉ ଫାଟିଗଲାନି, ଆକୁ ଆଉ ଫଟେଇବନି, ଧାନ ଉଷା ଚୁଲି ନେଇ ପକେଇଦବ। ଇଏ ଟିକେ ସେ ଭଲ ସିଝିଯିବ, ତା ଭିତର ଫାଟିବନି ସିଏ। ଏଇବାର ସବୁ ପାଣି ବାହାରିବ, ସିଝିଯିବ, ତାକୁ ଦେଖିକିନି ଆଣିବ। ଏଇ ଯୋଉ ପୋଡ଼ା ବେଲଟା ଖାଇଲେ ଆହୁରି ବଢ଼ିଆ କାମି। ହଁ ଯେ ଏଇ ଧଳା ଧଳା ଏମିତି ହେଇଯାଉଛି କ'ଣ ପାଇଁ? ସିଏ ତାର ଗଛରୁ ସେ ସେମିତି ହଉଛି। ଆଇ ଏତିକି ଥାଉ ମ, ସେ ଗୋଟାଇ ଥାଉ। ଗୋଟାଏ କ'ଣ ହବ? ଏତେ ଲୋକ ତମେ ଅଛ, କେତେ କଷ୍ଟ ହଉଛି କହନି।
ହଉ ତୁ ତୋର ପାରେ ଆଉ ଆଇ ଆଉ ମୁଁ ବହୁତ କଷ୍ଟରେ 3ଟା ବେଲ ହିଁ ମାତ୍ର ପାରିପାଇଲୁ ଆଉ ପାଚିନି ବି ଦିଶିଲାନି ସେମିତି ପାରିନୁ। ଆଇ ମୁଁ କ'ଣ ଆସିଲା ବେଳେ ସବୁବେଳେ ସେଠୁ ଲୋଡ଼ କରିକି ଆଣିବି ଏଠୁ ଘରକୁ ଗଲାବେଳେ ଏଠୁ ଲୋଡ଼ କରିକି ନେଇକି ଯିବି। ଆଇ ତାର ଆଗରୁ ଖଇ ଭାଜି ଦେଇଥିଲା ଆଇ ଏବେ ଖଇ ଚଲେଇବ ଆଉ ଆମେ 3 ଜଣ ଏବେ ବସିକି ବାଛିବୁ। ଆଗକୁ ଆସୁଛି ଦୋଳ ପୂର୍ଣ୍ଣେଇ ଠାକୁର ଆସିବେ ଭୋଗ ଖାଇବେ ସେଥିପାଇଁ ଆଜିଠୁ ଖଇ ଫଇ ବଛା ବଛି ହେଲା ତାପରେ ଉଖୁଡ଼ା ହେବ। ଏବେ ବାଛି ସାରିଲା ପରେ କ'ଣ ଭୋଗ ନାହିଁ ଦେହ କ'ଣ ହେଇଗଲା ଉଠି ପଇଲ କ'ଣ ବାଛିଲା ବେଳେ ଛିପ ଢୋକିବନି। ଓହୋ ପାନ ଖାଉଛ। ଆଇ ତାର ଗଲା ଆଉ ଗୋଟେ କୁଲା ଆଣିବ ବାଛିବି। ଆଇ ମୋ ପାଇଁ କୁଲା ଆଣିଲା ଏବେ ମୁଁ ବାଛିବା ପାଇଁ ମୋତେ ରେଡ଼ି କରିକି ଦେଉନୁ ଆଉ ବାଛିକି ପୁରେଇବି କେଉଁଥିରେ ସେଇଟା ଦେ ବାଛିବି ତା ଦେହରେ ଯେ ପୁରେଇବି କେଉଁଥିରେ ମାଇଁସିଆରେ ଏଇଥିରେ ପୁରଉଥା ଏଇଥିରେ ମାଉସୀ ତ ଚଲେଇଦେଲି ତା ଆମ ଖଇ ଗୋଟାଏ କରିଦେଉନୁ। ଆଇ ମୋ ପାଇଁ ରେଡ଼ି କରିଦେଲା ମୁଁ ଏବେ ଯାଉଛି ବାଛିବି। କେଉଁଠି ହଁ ସେଇଠି ଆଇ ଯାଉନୁ ଖାଇବୁ ରବେ କ'ଣ ରବେ ଯାଉନୁ ଯିବି ଖାଇବି ବାଛିବି ଏତେ ଗୁଡ଼ା ଖଇଗଲାଣି କ'ଣ ବେଲ ନାଗିଛି ସିଏ ଗୁଡ଼ା ବୁଢ଼ୀଟା ବଇଛି ଖାଇବ ନା ନାଇଁ। ବୁଢ଼ୀ କାହା କହୁଛୁ କଳା ଟିକେ ମୁଣ୍ଡରେ ମାରିଦେଲେ ଟୋକି ହେଇଯିବି ମୋ ଗାଲ କ'ଣ ଟାକୁଆ ହେଇଗଲାଣି ମୋ ନାତି ଗୁଡ଼ାକ କୁଣ୍ଡୁ କୁଣ୍ଡୁ ହେଲାଣି ମୋ କତିକି ଆସିବାକୁ। ଭୋଗ ନାହିଁ ତମେ ଯାଉନ ଖାଇବ ତମେ ଗଲେ ଆଇଯିବ ସତରେ ତମେ 2 ଜଣ ଯାଉନ ଚାଲି ଆଇଛୁ ତ ପେଟ ଯାହା ଖାଇବ ନ ଖାଅ ହଉ ତମେ 2 ଜଣ ନ ଖାଇକି କର। ହେଇଗଲା ସେଇଥିପାଇଁ ଏବେ ସବୁ ବଛା ବଛି ସରିଗଲା ଏବେ ଉଖୁଡ଼ା ହେବ ବୋଲିକି 2 ଜଣ ଆଇ ତାଙ୍କର ରେଡ଼ି କରୁଛନ୍ତି। ଆମେ ସବୁ ବାଛି ଦେଲା ପରେ ଏଇଠି ସବୁ ଧାନ ପକାଇ ଦେଇଛୁ ଗୋଟେ ଜାଗାରେ ଏତକ ଖଇ ଏବେ ସବୁ ଉଖୁଡ଼ା କରିବୁନୁ ସରି ମୁଁ ତ କରିବିନି ଆଇ କରିବ ଆଉ ମୁଁ ଖାଲି ଅଛି ସବୁ ହେଇଗଲା ପରେ ନେଇକି ଯିବି। ଏବେ 2 ଜଣ ଆଇ ତାର ମିଶିକି ଗୁଡ଼କୁ ପାଗ କରୁଛନ୍ତି ତାପରେ ଖଇ ପକେଇ ଉଖୁଡ଼ା କରିଦେବେ। ଭଗନା ଏଇଠି ଚାହିଁଲ ଇସ୍ କି ଚାହାଣି ଆଇଲୋ ଇଏ କିନ୍ତୁ ଭାରି ମିଠା ଲାଗିବ। ମୁଆଁ ଧଲାड़ा ହେଇଗଲା ନା ଭାରି ମିଠା ହେଇଯିବ କିନ୍ତୁ ଗୁଡ଼ ଭାଗ ଅଧିକ ହେଇଗଲା। ଆମ ଘରକୁ ନେବା ପାଇଁ ଏବେ ରେଡ଼ି ହେଇଗଲା ମୁଁ ଏବେ ନେଇଯିବି। ଆଇ ଯାଉଛି ତ ଝିଅକୁ କ'ଣ ଖବର ଦେବୁ କି ତୁ ଯିବୁ ଆମ ଘରକୁ ମେଲଣକୁ ତମ ଗାଁରେ ଏଠି କ'ଣ ଅଛି ଆମ ଗାଁରେ ଭଲ ନା। ହଉ ମୁଁ ଯାଉଛି ବାଏ ବାଏ।